16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଫାଣ୍ଡି ସମ୍ମୁଖରେ ଏକ ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର 2 ଗୁଡ଼ କଟିଯାଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ଗୁରୁତର ବ୍ୟକ୍ତି ଜଣକ ହେଲେ ଟାଙ୍ଗି ମଠସାହିର ଦୈତାରୀ ସାହୁ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭରକୁ ଅଟକ ରଖିଛି। ଟାଙ୍ଗି ଚୌଦ୍ୱାରରୁ ପ୍ରଭାତ ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ।